ଉପରକୁ ଯାଉଛୁ ହଁ ମୁଁ ଯାଉଛି ରେ भाई देख खोल देख खोलनु कहीं सेमती टुकुरौनु ସେଇଟା ଯୋଉ ଆଣିଥିଲୁ ଯୋଉ କ୍ୟା ଭିତରେ ଗୁଣୁଥିଲୁ ବା ମୋର କହୁଛୁ ନା ମୋର କହୁଛୁ କର ଏଇଟା ମୁଁ ଛୋଟ ପିଲା ଛୋଟ କଥା କରେ ଫେରା ସେଇ ଗୋଟା ଘୁରା ସେଇ ଯୋଉ ଧରିଛି ଛୋଟ ପିଲା ଛୋଟଟା ଗୁରା ବଡ଼ ପିଲା ବଡ଼ଟା ଗୁରା ଟିକେ କାହାର ଅଧିକ ସ୍ମେଲ କରିବ ଧର ଘୁରେଇବୁ ତୁ ଆଗ ଘୁରା ଦେଖିଆ ତୁ ଆସିବୁନି ତୁ ଆରେ এটা খুশিরিলা ଆଉ ଧରେ ମାର କି ଥିଲା ତୁ এইটা নে ତୁ ଶୁଣୁ ସେଟା ଘୁରେଇ ପାରିବନି ଘୁରେଇ ଦବୁ ପ୍ରାୟତଃ ସବୁ କରିବାକୁ ପଡ଼ିବ ନା ଖାଇବୁ ଘୁରୁଛି ହଁ କାହା ଦେଖା ବୁଲୁଥିଲା ତୁ ଆଉ ଘୁରୁଛି ତୁ କୁଆଡ଼େ ଏବେ ଜନ୍ମ ହେଲୁ ମୋତେ 9 ବର୍ଷ ମୁଁ ତୋରି ଭଳିଆ କିନ୍ତୁ ଜନ୍ମ ହେଲି ଆଉ ତୁ କୋଉଠି ମୋ ଠାରୁ ଭଲ କରି ପାରିବୁ ସେଦିନ କେତେ ବର୍ଷ ସେଦିନ କେତେ ବର୍ଷ ସେଇଟା ନୁହଁ ସେତିକି